ଜୟ ମା ଦଣ୍ଡକାଳୀ। ଆଜି ଆମ ଗାଁରେ ଦଣ୍ଡ ଠାକୁର ଥିଲେ, ତ ଆମେ ସମସ୍ତେ ଅପେକ୍ଷା କରିଥିଲୁ କେତେବେଳେ ଆସିବେ। ତ ଫାଇନାଲି ଆମ ଠାକୁର ଆସିଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର, ବର୍ଷକୁ ଥରେ ଆମର ହୁଏ ଆଉ ଏଇଟାକୁ କେତେ ଅପେକ୍ଷା କରିଥାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତାଙ୍କୁ ଦେଖିଲେ ତ ଆଖିରେ ଲୁହ ଆସିଯାଉଥିଲା। ଆଉ କେତେ ଖରା ତରାରେ ଭକ୍ତମାନେ କେତେ କଷ୍ଟ କରୁଛନ୍ତି। ତାପରେ ଆମ ପାଇଁ ଛତୁ ଭଜା ଟିକେ ବନେଇ ଦେଇଥିଲି ଆଉ ଖାଇ ଦେଇଥିଲି, ଯେହେତୁ ଆଜି ଆମିଷ ଖାଇବା ନଥିଲା। ପଳେଇଥିଲି ଗୋଲ୍ଡ ଦୋକାନକୁ। ଆଉ ମୁଁ ଟିକେ ଗୋଲ୍ଡ ପ୍ରିୟ, ତ ମୋର ଟିକେ କାନର ନେବାର ଥିଲା, ରିଙ୍ଗ ନେବାର ଥିଲା। କାନର ହଁ ନେଇଥିଲି। ତାପରେ ରିଙ୍ଗ ପାଇଁ ଆଉ ପଇସା ହେଲାନି, ଯେହେତୁ ଏତେ ରେଟ୍ ସାଙ୍ଗମାନେ, ତ କାନରେ ହିଁ ପଇସା ରହିଗଲା। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଆଉ ବହୁତ ମେଘ ଟେକିଥିଲା, ଯେହେତୁ ଆଜି ଭଗବାନ ବାହାରିଥିଲେ, ମାନେ ବର୍ଷା ହେବ, ଏହା ହିଁ ଗୋଟେ ସତ୍ୟ। ତାପରେ ମୋତେ ଟିକେ ଟେନସନ୍ ଲାଗୁଥିଲା କି ବର୍ଷା ହେଲେ ଆମର କଂକ୍ରିଟ୍ ପଡ଼ିଛି, ଓଦା ହେଇଯିବ। ରାତିରେ ଏତେ ଜୋରସେ ପବନ ଆସିଲା ଯେ ମୋତେ ପୁରା ଭୟ ଲାଗିଲା। ଆଉ ଆମ ଘରକୁ ସମସ୍ତେ ପଳେଇ ଆସିଥିଲୁ ଆଉ ସବୁ ଘୋଡ଼ାଘୋଡ଼ି କରିଦେଇଥିଲୁ। ସତରେ ଭଗବାନଙ୍କ ମହିମା କିଛି ଅଲଗା। ଆଉ ସେଥିପାଇଁ ତ ଆଜି ଏମିତି ହେଲା। ତ କିନ୍ତୁ ଆମେ ଭଗବାନଙ୍କୁ ଡାକିବା ପରେ ଆଉ ବର୍ଷାଟି ଆମର ହେଇନଥିଲା। ଯାହା ହଉ, ଆମର ସବୁ ରହିଯାଇଥିଲା। ବାଏ ବାଏ ସାଙ୍ଗମାନେ।